ଜୟ ଜଗନ୍ନାଥ। ବାପା ମା ଛେଉଣ୍ଡ ତିନି ଭାଇ ଭଉଣୀଙ୍କ ଦୁଃଖଭରା କାହାଣୀର ଚିତ୍ରକୁ ଆମେ ଖବର ପ୍ରସାରଣ କରିଥିଲୁ। ସେ ଅନାଥ ପରିବାର ନିକଟରେ ଲୋକ ସହାୟତା ପହଞ୍ଚାଇଛନ୍ତି। କିଏ ବା ଜାଣିଥିଲା ସେ ହସଖୁସି ପରିବାରରେ ଏଭଳି କିଛି ଘଟଣା ଘଟିବ ବୋଲି? ଖବର ପ୍ରସାରଣ ପରେ ସେହି ପରିବାରର କରୁଣ ଚିତ୍ର ସମସ୍ତଙ୍କ ମନରେ ଦୁଃଖ ଦେଇଛି ଆଉ କିଛି ସମାଜସେବୀ ସହାୟତାର ହାତ ବଢ଼ାଇଛନ୍ତି। ଆଜି ଉଦଳା ଅଞ୍ଚଳରେ ଚିର ପରିଚିତ ପୂର୍ବତନ ବଣିକ ସଂଘର ସଭାପତି ସୋମନାଥ ସାହୁ ଓ ଟିକିନା ଭାଇ ଖବର ପ୍ରସାରଣ ପରେ ସେ ପରିବାର ପାଖରେ ଛିଡ଼ା ହୋଇ ମହାନତାର ପରିଚୟ ଦେଇଛନ୍ତି। ସେ ପରିବାର ପାଖରେ ପହଞ୍ଚିଛନ୍ତି, ସୁଖ ଦୁଃଖ କଥା ବୁଝିଛନ୍ତି ଆଉ ଅନାଥମାନଙ୍କୁ ଆଶ୍ୱାସନା ମଧ୍ୟ ଦେଇଛନ୍ତି। ଆଜିର ଦୁନିଆରେ ସ୍ୱାର୍ଥ ପାଇଁ ସମ୍ପର୍କକୁ ଭୁଲି ଯାଉଥିବା ମଣିଷ ଏଭଳି ପରିସ୍ଥିତିରେ ଏକାଦଶରେ ଅନାଥ ଭାଇ ଭଉଣୀଙ୍କ ପାଖରେ ନୂତନ ବସ୍ତ୍ର ସହିତ ଚାଉଳ ଏବଂ କିଛି ଆର୍ଥିକ ସହାୟତା କରିଛନ୍ତି। ପର ମୁହୂର୍ତ୍ତରେ ଯଦି କୌଣସି ସାହାଯ୍ୟର ଆବଶ୍ୟକ ପଡ଼େ, ତେବେ ସେ ସହାୟତା କରିବେ ବୋଲି କହିଛନ୍ତି। ଆହୁରି ମଧ୍ୟ କହିଛନ୍ତି, ଏଭଳି ପ୍ରୟାସ ଆଗକୁ ଜାରି ରହିବ ବୋଲି କହିଛନ୍ତି। ଟିକେ ଆପଣ ପରିଚୟ ଦିଅନ୍ତୁ। ମୋ ନାଁ ସୋମନାଥ ସାହୁ, ଟିକିନା ଭାଇ, ପୂର୍ବତନ ବଣିକ ସଂଘ ସଭାପତି, ଜଗନ୍ନାଥ କମିଟି, ଉଦଳା ଜଗନ୍ନାଥ ମନ୍ଦିର ସଭାପତି ଥିଲି। ଆଜି ଯେଉଁ ଏଇ କେଶରୀ ମୁର୍ମୁଙ୍କ ଏକାଦଶ କର୍ମରେ ଯେଉଁ ପହଞ୍ଚିଛନ୍ତି, ସେ ପରିବାର ନିକଟରେ ସହାୟତାର ହାତ ଯେଉଁ ବଢ଼େଇଛନ୍ତି, କେମିତି କ'ଣ ଜାଣିଲେ? ମୁଁ ଏଇ ଫେସବୁକରୁ ଜାଣିଲି। ରାଜୀବ ବେହେରା ଯେଉଁ ରିପୋର୍ଟର, ଆପଣଙ୍କର ଯେଉଁ ନ୍ୟୁଜ୍ କରିଥିଲେ, ମୁଁ ଜାଣିକି ମୁଁ ପଚାରିଲି। ଛୁଆମାନଙ୍କର ଆପଣ ଯେଉଁ ଲେଖିଥିଲେ ଯେ ଛୁଆମାନଙ୍କର ଅସହାୟତା ଦେଖି ମୋ ମନ ବ୍ୟାକୁଳ ହେଲା। କ'ଣ ନିବେଦନ କରିବେ ପ୍ରଶାସନକୁ? ଏଇ ଯେଉଁ ତିନୋଟି ପିଲା ବର୍ତ୍ତମାନ ପାଠପଢ଼ାରୁ ଯେଉଁ ବିରତି ହେଇଛନ୍ତି, କ'ଣ କହିବେ? ପ୍ରଶାସନ ତ ବହୁତ ଆଡ଼େ ବହୁତ ପଇସା ଖର୍ଚ୍ଚ କରୁଛନ୍ତି, କିନ୍ତୁ ସହି ଦିଶାରେ ପଇସା ଖର୍ଚ୍ଚ ହେଉନି। ଯେଉଁମାନେ ଲୋକାଲ ପ୍ରତିନିଧି ରହୁଛନ୍ତି, ସେମାନେ ଏଗୁଡ଼ା ସବୁ ଆଖି ଆଗକୁ ନଜରକୁ ନେଇ ଏ ପିଲାମାନଙ୍କ ମୁହଁରେ ଯଦି ହସ ଫୁଟାନ୍ତେ, ଭଗବାନ ହୁଏତ ସେମାନଙ୍କର ବହୁତ କିଛି ମଙ୍ଗଳ କରନ୍ତି। ବାପା ମାଆଙ୍କ ବିୟୋଗ ପରେ ଅନାଥ ତିନି ଭାଇ ଭଉଣୀ ଦୁଃଖ ଦୁର୍ଦ୍ଦଶାରେ ଗତି କରୁଥିବା ବେଳେ ଆଗକୁ ଦେଖିବାକୁ ବାକି ଅଛି କେବେ ପ୍ରଶାସନ ସେମାନଙ୍କ ନିକଟରେ ପହଞ୍ଚି ସହାୟତା ହାତ ବଢ଼ାଉଛି।